ବିଶ୍ୱକର୍ମା ପୂଜାରେ ମୋ ସହିତ ଏମିତି କିଛି ହେଇଯିବ ବୋଲି ମୁଁ ଭାବି ହିଁ ନଥିଲି। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଉଠି ମୁଁ ପଳେଇ ଆସିଲି ଛକକୁ, କାହିଁକି ନା ଆଜି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାରେ ନିହାତି ଗାଡି କିମ୍ବା ସାଇକେଲ ପୂଜା କରାଯାଏ। ସେଥିପାଇଁ ମୁଁ ସବୁ ପୂଜା ସଜ୍ଜା ନେଇକି ପଳେଇ ଆସିଲି ଘର ପାଖକୁ। ତ ଘର ପାଖରେ ପହଞ୍ଚିଲା ପରେ ବାଲ୍ଟି ଆଉ ନେଇକି ମୁଁ ପଳେଇ ଆସିଲି ବାଞ୍ଚ ଘର ପାଖକୁ। ତ ବାଞ୍ଚ ଘର ପାଖରେ ପହଞ୍ଚିଲା ପରେ ବାଞ୍ଚକୁ ଟେକିକି ଆମେ ପଳେଇ ଆସିଲୁ ଗାଁ ପାଖରେ ଥିବା ଗୋଟେ ପୋଖରୀ ପାଖକୁ। ତାପରେ ମୁଁ ଗାଡିର ପଛ ପଟରେ ପାଣି ଛାଟି ଆଗ ପଟରେ ସାମ୍ପୁ ଲଗେଇ ସାରିଲା ପରେ ତା ଦେହ ସାରା ବି ସାମ୍ପୁ ଲଗେଇ ଗାଡି ଧୋଇ ସାରିଲା ପରେ ଫାଇନାଲ ଲୁକଟା କିଛି ଏମିତି ଅଛି। ତାପରେ ମୁଁ ଗାଡି ନେଇକି ସେଠୁ ପଳେଇ ଆସିଲା ଆମ ଘରକୁ। ଘର ପାଖରେ ପହଞ୍ଚିଲା ପରେ ଗାଧେଇ ପାଧେଇ ବାହାରିକି ମୁଁ ସବୁ ପୂଜା ସଜ୍ଜା ନେଇକି ପଳେଇ ଆସିଲା ଆମ ଗାଁ ଶିବ ମନ୍ଦିର ପାଖକୁ। ସାଇକେଲ ଆଉ ଗାଡି ଗୋଟେ ପାଖରେ ଛିଡା କଲେ। ତା କିଛି ସମୟ ପରେ ନନା ଆସିକି ଆମ ବାଇକ୍ ବେକରେ ମଙ୍ଗଳସୂତ୍ର ପିନ୍ଧେଇ ଦେଲେ। ତାପରେ ମୋ ସାଇକେଲ ପାଖକୁ ଆସି ମୋ ସାଇକେଲ ବେକରେ ବି ମଙ୍ଗଳସୂତ୍ର ପିନ୍ଧେଇ ଦେଲେ। ତାପରେ ଧୂପ ଦୀପ ଧରିକି ନନା ସବୁଆଡେ ଘିରିଙ୍ଗ ଘିରିଙ୍ଗ କରିକି ଘୁରେଇ ଦେଲେ। ଘୁରାଘୁରି ସରିଲା ପରେ ଲେମ୍ବୁ ଚାପିବା ପଳେଇ ଆସିଲା। ତାପରେ ନନା ଦୁଇ ଚକରେ ଦୁଇଟା ଲେମ୍ବୁ ରଖି ସାରିଲା ପରେ ମୁଁ ଦୁଇଟାକୁ ମୁଁ ଗାଡିରେ ଚାପି ଦେଲି। ତାପରେ ସାଇକେଲ ପଳେଇ ଯେତେବେଳେ ଆସେ ସାଇକେଲ ଆଗ ଚକରେ ଲେମ୍ବୁଟା ଖସେରିକି ପଳେଇ। ତାପରେ ମୁଁ ମନ୍ଦିର ଭିତରକୁ ପଳେଇ ଆସିଲି ବାବାଙ୍କ ଦର୍ଶନ ପାଇଁ। ଦର୍ଶନ କରିସାରିକି ମୁଁ ପଳେଇ ଆସିଥିଲି ଘରକୁ।